କୋଣାର୍କରେ ଅଛି କଳାକୃତି ଯେତେ, ସାହିତ୍ୟ ଘରେ ଭର୍ତ୍ତି କାବ୍ୟକୃତି ସେତେ। କିଏ ସେ କାବ୍ୟ, କବିତା, ଛନ୍ଦ ନାମରେ ନାମିତ, ଯାହା ପାଇଁ ଆଜି ଜନ୍ମଭୂମି ଠାରୁ ବିଶ୍ୱ ଗର୍ବିତ। ଅଶୀଠାରୁ ମସି ବଡ଼ ବୋଲି ଆଜି ପ୍ରମାଣିତ ଯିଏ କଲାରେ, ଭଞ୍ଜ ବଂଶୀ ଜନ୍ମି ସେ ରାଜକୁମାର ଉପେନ୍ଦ୍ର ଭଞ୍ଜ ନାମେ ଖ୍ୟାତରେ। କୁଲାଡ଼ଗଡ଼ର ରାଜକୁମାର, ଯୌବନ ଦେବତାର ମୁଗ୍ଧ ଉପାସକ, ରୀତିଯୁଗର ସର୍ବଶ୍ରେଷ୍ଠ ଆଳଙ୍କାରିକ କବି, କବି ସମ୍ରାଟ, ଶବ୍ଦ ସମ୍ରାଟ, ମା ବାଗଦେବୀଙ୍କର ବରପୁତ୍ର ଭଞ୍ଜ ବୀର ଉପେନ୍ଦ୍ର ଭଞ୍ଜ, ଯାହାଙ୍କ ଜନ୍ମଭୂମିରେ ଆଜି ଜନ୍ମ ହୋଇ ଆଜି ଆମେ ଗର୍ବରେ କହିପାରୁଛେ, ଆରେ ହଁ, ମୁଁ ଏଇ ଭଞ୍ଜ ମାଟିର ଛୁଆ। ସମ୍ମାନନୀୟ ବିଚାରକ ମଣ୍ଡଳୀ ଓ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଚେତନା ଦାସ, ନବମ ଶ୍ରେଣୀର ଛାତ୍ରୀ, ଡିଏମ୍ପିଟିଏସ୍ଆର୍ ପବ୍ଲିକ ସ୍କୁଲ, ଭଞ୍ଜନଗର। ଆଜିର ଆଲୋଚ୍ୟ ବିଷୟ ସାହିତ୍ୟ, କଳା, ସଂସ୍କୃତିରେ ଘୁମୁସର। ସ୍ୱତଃ ଏକ ରୋମାଞ୍ଚକର ବିଷୟବସ୍ତୁ ଘୁମୁସର, ଆମର ଭଞ୍ଜନଗର, ଯାହା ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ। ଆମ ବୀରମାଟି ଯେତେବେଳେ 1803 ମସିହାରେ ଇଂରେଜମାନଙ୍କ ଦ୍ୱାରା ପରାଧୀନ ହୋଇଥିଲା, ସେତେବେଳଠୁ ହିଁ ଆରମ୍ଭ ହୋଇଯାଇଥିଲା ତାର ସଂଗ୍ରାମର ଯାତ୍ରା। ବୀରତ୍ୱର ପ୍ରତୀକ, ସାହସିକତାର ପ୍ରତୀକ ଚକରା ବିଷୟୀ ଓ ଧୋରା ବିଷୟୀଙ୍କର ସେଇ ସଂଗ୍ରାମ, ତୀର ଚାଳନା ଏବଂ ଅତର୍କିତ ଆକ୍ରମଣ ଇଂରେଜ ମାନଙ୍କର ନିଦ ହଜାଇ ଦେଇଥିଲା। ତେଣୁ କୁହାଯାଏ, ହେ ବୀର ଚକରା କ୍ରାନ୍ତି ପୁରୁଷ, ଘୁମୁସର ସ୍ୱାଭିମାନ, ଦୋହଲାଇ ଦେଇ ବ୍ରିଟିଶ ମୁକୁଟ, ସୃଷ୍ଟି କରିଥିଲ ଫିରିଙ୍ଗି ମନେ କମ୍ପନ, ସୃଷ୍ଟି କରିଥିଲ ଫିରିଙ୍ଗି ମନେ କମ୍ପନ। 1936 ମସିହା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଘୁମୁସରର ଅବଦାନ ଅତୀବ ଗୁରୁତ୍ୱପୂର୍ଣ୍ଣ। 1870 ମସିହା ରସୁଲକଣ୍ଡା, ବର୍ତ୍ତମାନର ଭଞ୍ଜନଗର ଠାକୁରାଣୀ ପଡ଼ିଆଠାରେ ରାଜା ଭେଙ୍କଟେଶ୍ୱର ଦେବଙ୍କ ସଭାପତିତ୍ୱରେ ହୋଇଥିଲା ଏକ ସମ୍ମିଳନୀ, ଯାହା ଥିଲା ଓଡ଼ିଆ ଭାଷାର ସୁରକ୍ଷା ନିମନ୍ତେ ଏକ ଆହ୍ୱାନ। ତେଣୁ କୁହାଯାଏ, ଗଞ୍ଜାମ ହିଁ ଜନ୍ମ ହୋଇଥିଲା ଏହି ଉତ୍କଳ ସମ୍ମିଳନୀ। ମହୋଦୟ, ଆଜିର ଆଲୋଚ୍ୟ ବିଷୟ ହେଉଛି ଟିକେ ନିଆରା। ଯଦି ପୁରା ଘୁମୁସରକୁ ଗୋଟିଏ ବିଶାଳ ବୃକ୍ଷ ରୂପେ ନିଆଯାଏ, ତାହାର ତିନି ଗୋଟି ମୁଖ୍ୟ ଶାଖା ହେବେ ସାହିତ୍ୟ, କଳା ଓ ସଂସ୍କୃତି। ପ୍ରଥମତଃ ସାହିତ୍ୟ, ସମାଜର ଦର୍ପଣ ସାହିତ୍ୟ। ଘୁମୁସର କହିଲେ ସାହିତ୍ୟର ଗନ୍ତାଘର। ଅନ୍ୟ ସବୁ ସ୍ଥାନରେ ଆମେ କବି ପାଇପାରିବା, କିନ୍ତୁ ଘୁମୁସର ସୃଷ୍ଟି କରିଛି କବି ନାମ କବି, କବି ସମ୍ରାଟ, ଯାହାଙ୍କ ପାଇଁ ଆଜି ସାହିତ୍ୟ ଗର୍ବିତ। ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସୃଷ୍ଟିକୁ 32,300ଟି ନୂଆ ଶବ୍ଦ ଦେଇଛନ୍ତି ଏବଂ 68ଟି କାବ୍ୟ ଗ୍ରନ୍ଥ ମଧ୍ୟ ଲେଖି ଯାଇଛନ୍ତି ଏବଂ ସେଇ ଶବ୍ଦର ଅର୍ଥ ବୁଝିବା ପାଇଁ ଏକ ଅଭିଧାନ ମଧ୍ୟ ଦେଇ ଯାଇଛନ୍ତି। ବୈଦେହୀଶ ବିଳାସ, କୋଟି ଲାବଣ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମସୁଧା ନିଧି ଓ କଳା କୌତୁକ ଆଦ୍ୟଙ୍କର ପ୍ରଧାନ ଗ୍ରନ୍ଥ। ଗୋଟିଏ ଶବ୍ଦକୁ ବାରମ୍ବାର ପ୍ରୟୋଗ ଏବଂ ଭିନ୍ନ ଭିନ୍ନ ଅର୍ଥରେ ପ୍ରୟୋଗର ଶୈଳୀ ଆଜି ସାରା ବିଶ୍ୱକୁ ଚକିତ କରୁଛି। ଯେପରିକି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମର ଭ୍ରମର ଭ୍ରମରରେ ଶୋଭିତ। ସେହି ଲୋକପ୍ରିୟତାକୁ ଆଧାରିତ କରି ଗୋପବନ୍ଧୁ ଦାସ ଯଥାର୍ଥରେ କହିଥିଲେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ରୁଷ୍ଟ ମନା, ବିଲେ ବୁଲେ ଚଷା, ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଦ୍ୱିତୀୟତଃ ସଂସ୍କୃତି ଓ କଳା। ଘୁମୁସର କହିଲେ ସଂସ୍କୃତି ଓ କଳାର ପରିଚୟ ପ୍ରଦାନ କରେ। ଆମେ ସବୁ ଘୁମୁସର ବାସିନ୍ଦା। ଆମେ ଜାଣିଛେ, ଏଠି 12 ମାସରେ 13 ଜାତ। ଗଞ୍ଜାମର ଘରେ ଘରେ ପରିଚିତ ଦଣ୍ଡ ନାଚ, ବାଘ ନାଚ, ବଳଦ ନାଚ, ଘୋଡ଼ା ନାଚ, ରାଧାକୃଷ୍ଣ ପ୍ରେମଲୀଳା, ଦାସକାଠିଆ, ପାଲା, ଘୁଡୁକି, ରଣକ ନାଚ, ଚଢ଼ିଆ ନାଚ ଆଦି ପ୍ରଧାନ। କୁଲାଡ଼ର ବାଘ୍ୟଦେବୀ ମନ୍ଦିର, ଜଗନ୍ନାଥ ମନ୍ଦିର, ନାରାୟଣ ମନ୍ଦିର, 61 ଫୁଟ ବିଶିଷ୍ଟ ବେଲେଶ୍ୱର ମନ୍ଦିର, ସାଇ ମନ୍ଦିର, ଚକ୍ରଘାଟି, ଡହା ଡ୍ୟାମ, ଘୋଡ଼ାହାଡ଼ ଡ୍ୟାମ ଆଦି ଘୁମୁସରର ସଂସ୍କୃତିର ବାର୍ତ୍ତାବହ ଓ ମୂକସାକ୍ଷୀ। ପିତ୍ତଳ ମାଛ ହେଉ କି ଗୋବରର କଣ୍ଢେଇ ହେଉ କି ବାଉଁଶର ବେତର ସାମଗ୍ରୀ, ଆଜି ବି ଘୁମୁସରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ତେଣୁ କବି ଶେଖର ଚିନ୍ତାମଣି ଯଥାର୍ଥରେ କହିଯାଇଛନ୍ତି, ସାହିତ୍ୟ ଉତ୍କଳ ନନ୍ଦନ ପ୍ରତୁଲ, ସାହିତ୍ୟ ଉତ୍କଳ ନନ୍ଦନ ପ୍ରତୁଲ, ଗଞ୍ଜାମ ତହିଁରେ ପାରିଜାତ ଫୁଲ। ପୁଣ୍ୟ ଘୁମୁସର ତହିଁର ମଧୁ, ପୁଣ୍ୟ ଘୁମୁସର ତହିଁର ମଧୁ, କାଳେ କାଳେ ଖ୍ୟାତ ତାହାର ବିରୋଧୁ, ତାହାର ବିରୋଧୁ। ତେଣୁ ଆଜି ଆମେ ଗର୍ବରେ କହିବା, ସାହିତ୍ୟ, କଳା, ସଂସ୍କୃତିରେ ପରିପୂର୍ଣ୍ଣ, ସାହିତ୍ୟ, କଳା, ସଂସ୍କୃତିରେ ପରିପୂର୍ଣ୍ଣ ଘୁମୁସର ମାଟିର ରଖିବା ଆମେ ସଭିଏଁ ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ଆଜି ଘୁମୁସରର ଲୋକମାନଙ୍କ ମଧ୍ୟରେ ସାହିତ୍ୟ, କଳା, ସଂସ୍କୃତି ବଞ୍ଚି ରହିଛି ଏବଂ ସମ୍ବାଦ ସାହିତ୍ୟ ଘରର ଏହି ସୁନ୍ଦର ପ୍ରୟାସଟିକୁ ମୁଁ ସାଧୁବାଦ ଜଣାଇ ଏଠାରେ ମୋର ବକ୍ତବ୍ୟକୁ ବିରାମ ଜଣାଉଛି। ଧନ୍ୟବାଦ।